ପରିଚୟ ବେଶୀ ଲମ୍ବା ହେଇଯିବ ନହେଲେ। ମୋ ପରିଚୟ ହେଉଛି, ଆପଣମାନେ ଶିମିଳିପାଳ ଜଙ୍ଗଲ ଶୁଣିଥିବେ। ଶିମିଳିପାଳ ଯେଉଁଠି ବାଘମାନେ ରହନ୍ତି, ଯେଉଁଠି ଆମର ମହାମହିମ ରାଷ୍ଟ୍ରପତି, ଆମର ମହାମହିମ ରାଷ୍ଟ୍ରପତିଙ୍କ ଘର, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ମୟୂର ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି, ତାଙ୍କ ବ୍ଲକ ଆମ ବ୍ଲକ ପାଖାପାଖି। ସେଇ ଜିଲ୍ଲାର ପିଲା ମୁଁ। ଆମ ଗାଁକୁ ବି ରାସ୍ତା ନଥିଲା। ଆମ ଗାଁରେ ବି ମୁଁ ଜନ୍ମ ହେଲା ବେଳକୁ ଇଲେକ୍ଟ୍ରିକ୍ ବି ନଥିଲା, ଚାଳ ଘର ଥିଲା ସବୁ। ତ ମୋ ବାପା ଚାଷୀ ଲୋକ, ଛୋଟ ହଳ କରନ୍ତି। ମୁଁ ବି ହଳ କରୁଥିଲି, ସେମିତି କିଛି କଥା ନାହିଁ। ଯେଉଁମାନେ ସମସ୍ତେ ତ ଆମେ ନିଜ ନିଜର ଧର୍ମ ପାଳନ କରୁ। ଆମ ତ ବାପା ଚାଷୀ ଥିଲେ, ତ ଆମେ ବି ହଳ ଲଙ୍ଗଳ ନେଇକରି ବି ଯାଇଛୁ। ପରବର୍ତ୍ତୀ କାଳରେ ମୁଁ ବାପା ମାଆଙ୍କୁ ବହୁତ ଧନ୍ୟବାଦ ଦେବି। ମୁଁ ପାଠ ପଢ଼ିବାକୁ ଇଚ୍ଛା କରୁନଥିଲି କି ପାଠ ପଢ଼ିବାର ଇଚ୍ଛା ନଥିଲା। ମା ଏମିତିକି ମୋତେ ଖୁଣ୍ଟରେ ବି ବାନ୍ଧି ଦେଇଥିଲେ ଯେ ବଳଦମାନଙ୍କ ସେପଟେ ବଳଦ ବନ୍ଧା ହେଇଥିବେ, ସେପଟେ ମୁଁ ବନ୍ଧା ହେଇଥିବି। ମୁଁ ସ୍କୁଲକୁ ଯାଉନଥିଲି। ଏବେ ବି ଆପଣ ଛୋଟ ଛୁଆମାନେ ସ୍କୁଲକୁ ଯାଉନଥିବାର ଦେଖିଥିବେ। ତ ମୁଁ ବି ସେମିତି ସ୍କୁଲ ଯାଉନଥିଲି। ବଳଦମାନେ ବନ୍ଧା ହେଇଥିବା ଖୁଣ୍ଟରେ ସେପଟେ ମୋତେ ଖୁଣ୍ଟରେ ବାନ୍ଧିକି କିଛି ନଡ଼ା ଦେଇ ଦେଇଥିବେ, କୁଟା କିଛି ପକେଇ ଦେଇଥିବେ। ତ ଧୀରେ ଧୀରେ ମା ଏମିତି ବି ଦଣ୍ଡ ଦେଲେ। ତାପରେ ଭାବିଲି, ନାଇଁ, ସ୍କୁଲକୁ ଯିବି। ସ୍କୁଲକୁ ଯାଉ ଯାଉ, ସ୍କୁଲକୁ ଗଲା ବେଳକୁ ଫାଷ୍ଟ ହେବା ଆରମ୍ଭ କଲି, ଭଲ ପଢ଼ିବା ଆରମ୍ଭ କଲି। ଭଲ ପଢ଼ି ପଢ଼ି ସ୍କଲାରସିପ୍ ବି ପାଇଲି। ଫେର୍ ପରବର୍ତ୍ତୀ କାଳରେ କଟକ ଯାଇ, ସେ ଗାଁରୁ କଟକରେ କିଏ ଚିହ୍ନା ନାହିଁ, ଲୋକ ନାହିଁ, ବସ୍ ଷ୍ଟାଣ୍ଡରେ ଓହ୍ଲେଇ ରେଭେନ୍ସା କଲେଜକୁ ପଢ଼ିବାକୁ ଗଲି। ପଢ଼ିବାକୁ ଗଲି, ଫର୍ମ ପକେଇବି, କେମିତି ପକେଇବି? ରାସ୍ତାରେ ଯେଉଁ ଲୋକ ଦେଖା ହେଲା, ତାକୁ ନମସ୍କାର କଲି, "ଆଜ୍ଞା ନମସ୍କାର।" ମୁଁ ତାକୁ ପଚାରିଲି, "ସେ କଲେଜ କେଉଁ ପଟେ ରାସ୍ତା ଆଜ୍ଞା? ଓଡ଼ିଶାର ସବୁଠୁ ବଡ଼ କଲେଜ ସେଟା।" ମୁଁ ନମସ୍କାର କଲେ ମୁଁ ଗୋଟେ ଲୋକକୁ ଭାବେ ଯେ ସେ ଲୋକଟା ମୋତେ ମିଛ କହିବ ନାହିଁ, ସତ କହିବ। ଆଉ ଯେଉଁଠି ରାସ୍ତାରେ ଅପରିଚିତ ଲୋକଟେ ଦେଖାଯାଏ, "ଆଜ୍ଞା ନମସ୍କାର" କରିଦିଏ ଆଉ ମୋର ପଚାରିବାକୁ ଆରମ୍ଭ କରେ। ଆଜ୍ଞା, ମୋର ପ୍ରଶ୍ନ ତାକୁ ପଚାରେ, କିନ୍ତୁ ପ୍ରଶ୍ନ ପଚାରିବା ଆଗରୁ "ଆଜ୍ଞା ନମସ୍କାର" ମୁଁ କରେ। ତ ସେମିତି ଅଜଣା ଜାଗାରେ ଓହ୍ଲେଇ ଗଲା ପରେ ଲୋକକୁ ଖାଲି ନମସ୍କାର କରି କରି, ପଚାରି ପଚାରି ପହଞ୍ଚିଲି ସେଇଠି, ପାଠ ପଢ଼ିଲି। ତାପରେ ସେଇଠୁ ପାଠ ପଢ଼ି ତାପରେ ସାଙ୍ଗେ ସାଙ୍ଗେ ଚାକିରି ବାକିରି ତ ମିଳିବ ନାହିଁ। ସଂଘର୍ଷର ଆରମ୍ଭ, ବହୁତ କଷ୍ଟ। ୟା ଘରେ ତା ଘରେ ଭଡ଼ା ଘରେ ରହିବା କଥା। ସାଇକେଲ ଗୋଟେ ଗାଁରୁ ଆଣିକି ଚଲେଇକି ତାକୁ ମାନେ ସାଇକେଲରେ କେଉଁ ଦିନ ଖାଇବାକୁ ମିଳିବ, କେଉଁ ଦିନ ନାହିଁ, ଏମିତି ବି ସବୁ ଥାଏ ପରିସ୍ଥିତି। ହେଲେ ଭଗବାନ ଶୁଣିଲେ, ନିଶ୍ଚୟ କହିବି ମୁଁ। ଏକାଥରେ ପ୍ରଥମ ଥର ହିଁ ମୋତେ ସଫଳତା ମିଳିଲା, ମୁଁ ଅଫିସର ହେଇଗଲି। ପ୍ରଥମ ପରୀକ୍ଷା ଦେଇଛି, ଜୀବନରେ ଆଉ କେବେ ପରୀକ୍ଷା ବି ଦେଇନାହିଁ। ଏଇଟା ଈଶ୍ୱରଙ୍କର ଦୟା ବୋଲି ମୁଁ କହିବି। ବୋଧହୁଏ ଭଗବାନ ଦେଖିଲେ, ଏତେ କଷ୍ଟ କରୁଛି ପିଲାଟା, ତାକୁ କିଛି ଗୋଟେ ମୁଁ କରିବି। ଏଇଟା ଭଗବାନଙ୍କର ଦୟା ବୋଲି ମୁଁ ଭାବିବି। ଆମେମାନେ ନିଜର କର୍ତ୍ତବ୍ୟ ଯଦି ଠିକ୍ ଭାବରେ କରୁଥିବା, ତାହେଲେ ଯେତେ କଷ୍ଟ ହେଲେ ବି କୋଉ ଦିନ ନା କୋଉ ଦିନ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ। ଏଇ ବିଶ୍ୱାସରେ ଆମେ ବଞ୍ଚୁ। ଆଉ ସେ ବିଶ୍ୱାସରେ ବି ମୁଁ ବଞ୍ଚିକି ଦେଖିଲି କି ପ୍ରଥମ ପରୀକ୍ଷା ଦେଲି, ଯେଉଁଟା ଏତେ କଷ୍ଟ ବୋଲି ଲୋକ କହନ୍ତି, ଅଫିସର ହେଇଗଲେ, ଆଇଏଏସ୍ ଅଫିସର ହେବା ବହୁତ କଷ୍ଟ। ମୁଁ ଜୀବନରେ ପ୍ରଥମ ପରୀକ୍ଷା ଦେଇ ପ୍ରଥମ ପରୀକ୍ଷାରେ ହିଁ ସଫଳ ହେଇଗଲି। ତ ସେଇଟା ପ୍ରଭୁଙ୍କର ଇଚ୍ଛା ଥିଲା। ଏବଂ ସବୁଠୁ ବଡ଼ କଥା, ମୋତେ ଆମର ଅନୁସୂଚିତ ଜାତି ଜନଜାତି, ଯେଉଁମାନେ ସବୁଠୁ ନିଷ୍ପେଷିତ, ଅବହେଳିତ ସମାଜର, ଜାତି ପ୍ରଥାର ଯେଉଁମାନେ ଶିକାର, ଯେଉଁମାନେ ମୁଖ୍ୟ ସ୍ରୋତରେ ନାହାନ୍ତି, ଆଦିବାସୀ ଶ୍ରେଣୀୟ ଲୋକ, ସେଇମାନଙ୍କୁ ସେବା କରିବା ପାଇଁ ମୋତେ ସେଇମାନଙ୍କୁ ସେବା କରିବା ପାଇଁ ହିଁ ମୋତେ ସିଲେକ୍ସନ୍ ହେଇଗଲା। ତାମାନେ ମୋତେ ଜୀବନ ସାରା, ମୁଁ ଯେଉଁଠି ଆସିଲି, ସେ ଜୀବନ ସାରା ମୋତେ ଆମର ଅନୁସୂଚିତ ଜାତି ଜନଜାତି ଯେଉଁମାନେ ଅଛନ୍ତି, ଆଦିବାସୀ ସମ୍ପ୍ରଦାୟର ଲୋକ କିମ୍ବା ଆମ ଭିତରେ ଯେଉଁ ଦଳିତ, ନିଷ୍ପେଷିତ, ଅବହେଳିତ, ଛୁଆଁ ଅଛୁଆଁ ଭେଦଭାବର ଶିକାର ହେଇଛନ୍ତି ଯେଉଁମାନେ, ସେଇମାନଙ୍କୁ ମୋତେ ସେବା କରିବା ପାଇଁ ଗୋଟେ ଜୀବନ ସାରା ଗୋଟେ ସୁଯୋଗ ମିଳିଗଲା। ଆଉ ମୁଁ ସେଇ ସୁଯୋଗରେ ଗଞ୍ଜାମରେ ଚାକିରି କଲି। ଗଞ୍ଜାମରୁ ନୂଆପଡ଼ା, ନୂଆପଡ଼ାଠୁ ସମ୍ବଲପୁର, ସମ୍ବଲପୁରଠୁ ନିଜ ଜିଲ୍ଲାକୁ ବି ଯିବାର ସୌଭାଗ୍ୟ ହୋଇଥିଲା, ମୟୂରଭଞ୍ଜ, ମୟୂରଭଞ୍ଜଠୁ ରାୟଗଡ଼ା, ରାୟଗଡ଼ାରୁ ମାଲକାନଗିରି, ମାଲକାନଗିରିରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ବାଲିଗୁଡ଼ା। ଏମିତି ପାଖାପାଖି 20 ବର୍ଷର ଯାତ୍ରା, 20 ବର୍ଷରୁ ଅଧିକା, 21 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଏମିତି ମୋତେ ସୁଯୋଗ ମିଳୁଛି ସେବା କରିବା ପାଇଁ ଅନୁସୂଚିତ ଜାତି, ଆମର ଜନଜାତି ଭାଇ ଭଉଣୀମାନଙ୍କର, ଛୁଆଁ ଅଛୁଆଁ ଭେଦଭାବର ଶିକାର ହେଉଥିବା ଦଳିତ ନିଷ୍ପେଷିତ ମାନଙ୍କର ସେବା କରିବା ପାଇଁ ସୁଯୋଗ ମିଳିଛି। ମୋର ସୌଭାଗ୍ୟ, ଏଇଠି ରହିବା ଭିତରେ ବୀରସେନ ପ୍ରଧାନ ସାର୍ ଅଛନ୍ତି ଆରଡିସି ଅଫିସରେ। ସେକ୍ରେଟାରୀ ଆର୍ ଡି ସି। ସିଏ ମୋ ବଡ଼ ଭାଇ। ସିଏ ବି ମୋ ସାଙ୍ଗରେ ବଡ଼ ଭାଇ ଭାବରେ ସବୁବେଳେ ସାହାଯ୍ୟ କରିଛନ୍ତି ମୋତେ। ମୋର ସୌଭାଗ୍ୟ ଏବଂ ଇଏ ଗୋଟେ ସଂଯୋଗ, ନିଶ୍ଚିତ ଭାବରେ କହିବି, ମୁଁ ସୁଦୟ ବାବାଙ୍କ ସଂସ୍ପର୍ଶରେ ଆସିଲି, ମୁଁ ତାଙ୍କୁ ଜାଣିପାରିଲି। ମୁଁ ଜାଣିପାରିଲି, 50 ବର୍ଷ ଧରି ଏଇ ଅଞ୍ଚଳରେ ଦୀପଶିଖା ସଦୃଶ ଅନ୍ଧାରକୁ ଦୂର କରିବା ପାଇଁ ଚେଷ୍ଟା କରି ଚାଲିଛନ୍ତି। କୋଉଠି କେବେ ପଢିଥିଲି ଯେ ଭୀମ ଭାଇଙ୍କର "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ", ସେମିତି ଏଇଠି ଆଜି ତାଙ୍କୁ ଯେତେବେଳେ ବି ଦେଖୁଛି, ଯେତେବେଳେ ରାସ୍ତାରେ ଯାଉଛି, ତାଙ୍କ ବିଷୟରେ ଯେତେବେଳେ ଭାବୁଛି ଯେ ଏଇ ଅଞ୍ଚଳର, ଏଇ ଅଞ୍ଚଳକୁ, ପ୍ରାଣୀମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖି ଏମାନଙ୍କୁ କେମିତି ସତ୍ ରାସ୍ତାରେ ପରିଚାଳିତ କରାଯିବ, କେଉଁ ରାସ୍ତାରେ ଏମାନଙ୍କୁ ନେଲେ ଭଲ ହେଇପାରିବ, ତା ପାଇଁ ସିଏ ଏଇଠି ଦିନ ରାତି ଚେଷ୍ଟା କରୁଛନ୍ତି। ସିଏ ଏଇଠି ଗୀତାକୁ କୁଇ ଭାଷାରେ ଲେଖିଲେ, ଯେଉଁ ଆଦିବାସୀ ଭାଷାରେ ଗୀତାକୁ ସଂସ୍କୃତରେ ଲେଖା ଅଛି, ଯିଏ କିଏ ବୁଝିପାରିବେ ନାହିଁ। ସଂସ୍କୃତରେ ଲେଖା କଥାକୁ କିଏ ବି ବୁଝିପାରିବ? ସେ ସଂସ୍କୃତରେ ଲେଖା କଥାକୁ ସାଧାରଣ କୁଇ ଭାଷାରେ, ଆମ ଆଦିବାସୀ ଭାଷାରେ ଲେଖି ଲୋକମାନଙ୍କୁ ଜଣେଇବାକୁ ଚେଷ୍ଟା କଲେ ଯେ ଆମର ପ୍ରାଚୀନ କେତେ ସବୁ ଏଇ ଧର୍ମଗ୍ରନ୍ଥ ଭିତରେ ମଣିଷର ଉତ୍ଥାନ ପାଇଁ, ମଣିଷକୁ ଉପରକୁ ନେବା ପାଇଁ, ମଣିଷ ପାଖରେ ଦିବ୍ୟଜ୍ଞାନ ଅଛି, ମଣିଷ ପାଖରେ ଦିବ୍ୟଜ୍ଞାନ ଦେବା ପାଇଁ, ମଣିଷ ପାଖରେ ଯେ ଈଶ୍ୱର ସତ୍ତା ଅଛି, ଆମ ଭିତରେ ଭଗବାନ ଅଛନ୍ତି, ଆମ ପାଖରେ ଆତ୍ମା ଅଛନ୍ତି, ଭଗବାନ ଅଛନ୍ତି, ଏଇ କଥାକୁ ବୁଝେଇବାକୁ ସିଏ ଆମମାନଙ୍କୁ ଚେଷ୍ଟା କରି ଚାଲିଛନ୍ତି। ତେଣୁ ଏମିତି ଆମର ସମସ୍ତଙ୍କର ସୌଭାଗ୍ୟ ଯେ ତାଙ୍କ ପାଖରେ, ତାଙ୍କୁ ପାଖରେ ରହିବାଟା ଆମର ଭାଗ୍ୟ ବୋଲି ଆମେ ସବୁବେଳେ ଭାବିବା। ଏବଂ ମୋର ଯାତ୍ରା କାଳରେ, ମୁଁ ଏତେ 21 ବର୍ଷ ଯାତ୍ରା କାଳରେ ମୁଁ କେବେ ବି ମାନେ ଏଇଭଳି ଭାବରେ ଆଧ୍ୟାତ୍ମିକତା କେବେ ଅନୁଭବ କରିନଥିଲି। ତେବେ ତାଙ୍କ ପାଖକୁ ଆସି, ସୁଦୟ ବାବାଙ୍କ ପାଖରେ ମନ ପ୍ରାଣ ହୃଦୟରେ ମୁଁ ତାଙ୍କୁ ଯେତିକି ଭାବରେ ଜାଣିପାରୁଛି, ସେତେ ଆଶ୍ଚର୍ଯ୍ୟ ହେଉଛି। ନିଶ୍ଚିତ ଭାବରେ ସେ ଭୀମ ଭାଇଙ୍କ ପରି ଆମର ଯେମିତି ଦେବଦୂତ ମାନେ ଆସନ୍ତି ଆମମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରିବା ପାଇଁ, ଦେବତା ମାନେ ଆସନ୍ତି ଆମକୁ ଠିକ୍ ରାସ୍ତାରେ ଦେଖେଇବା ପାଇଁ, ଆମ ପାଖରେ ସୁଦୟ ବାବା କୌଣସି ଦେବତା ପାଖରୁ କମ୍ ନୁହଁ। ତାଙ୍କ ପାଖରେ ସେ ଦେବତ୍ୱର ଗୁଣ ଅଛି। ଯେମିତି ବୁଦ୍ଧ କେବେ ଦିନେ ଆସିଥିଲେ, ମହାବୀର କେବେ ଆସିଥିଲେ, ଆମେ ମାନେ କେତେ କେତେ ଲୋକଙ୍କ କଥାକୁ ପଢୁଛୁ କୋଉ ଜାଗାରେ, କିନ୍ତୁ ବେଳେ ବେଳେ କହନ୍ତି ଯେ ସତ୍ପୁରୁଷ ଯୋଉମାନେ, ସଦ୍ଗୁରୁ ଯୋଉମାନେ ଆସନ୍ତି, ଭଗବାନଙ୍କ ରୂପରେ ଆସନ୍ତି ସିନା, ଆମେ ତାଙ୍କୁ ଅନେକ ସମୟରେ ଚିହ୍ନି ପାରୁନାହିଁ। ତ ନିଶ୍ଚିତ ସିଏ ଭଗବାନ ସଦୃଶ୍ୟ ଆମମାନଙ୍କୁ ସତ୍ ମାର୍ଗରେ ଗୁରୁ ଆମର ପରିଚାଳିତ କରିବା ପାଇଁ ଆମକୁ ଚେଷ୍ଟା କରୁଛନ୍ତି।